ଆବେ ମୁଁ ନର୍ସ ଚାକିରି କରୁନି, ନର୍ସ ହବାର ଖାଲି ଆକ୍ଟିଂ କରୁଛି। ଆକ୍ଟିଂଟା କରିକି କ'ଣ ତାଡ଼ି ପକେଇବୁ? ତାର ବା ନିର୍ବନ୍ଧ ସରିଗଲାଣି, ସରୁ ବାହାଘର ହେଲାଣି ତାର ଯେ, ତାପରେ ସେ ଆରେଞ୍ଜ ମ୍ୟାରେଜ୍ କରୁଛି, ସେ ଟୋକାକୁ ଭଲ ପାଇବା ଦୂରର କଥା, ତାକୁ ଭଲସେ ଦେଖିବି ନଥିବ ସିଏ। ସେଥିପାଇଁ କହୁଛି ଏବେ ବି ମୋର ଚାନ୍ସ ଅଛି। ମୋ ଛାତିରେ ଯେମିତି ହୁଇସିଲ୍ ବାଜୁଛି, ତା ଛାତିରେ ଥରେ ଖାଲି ବାଜିଗଲେ ଦେଖିବୁ ସେ ବାହାଘର କ୍ୟାନସଲ୍ କରିଦେବ, ତାପରେ ସେ ମୋର। ତାହେଲେ ତୁ ତାକୁ ଥରେ ମୁଁ ଖୋଲି କହିଦେନୁ କାଳେ ତା ଛାତିରେ ହୁଇସିଲ୍ ବାଜିବ। ଛାତିରେ ହୁଇସିଲ୍ ବାଜିବନି, ମତେ ସେ ଚପଲରେ ଶିଖିବ, ତାପରେ ଏନଗେଜମେଣ୍ଟ ସରିଲାଣି। ପ୍ରଥମେ ତାକୁ ନର୍ସ ଗେଟପ୍‌ରେ ବୁଝିବା ପାଇଁ ଚେଷ୍ଟା କରିବି ତା ମନରେ କ'ଣ ଅଛି, ତାର ବାହାଘରେ ଇଣ୍ଟରେଷ୍ଟ ଅଛି କି ନାହିଁ। ଯଦି ତାର ଇଣ୍ଟରେଷ୍ଟ ଥାଏ ତାହେଲେ ନର୍ସ ହେଇକି ତାକୁ କନଫ୍ୟୁଜ୍ କରିବି, ଆଉ ଯଦି ସେ କନଫ୍ୟୁଜ୍ ନ ହୁଏ ସିଧା ସିଧା ପ୍ରପୋଜ୍ କରିଦେବି। ଦେଖେ ସାଙ୍ଗ, ତୁ ଧରା ପଡ଼ିଗଲେ ସବୁ ପ୍ରୋବ୍ଲେମ ହେଇଯିବ। ତାକୁ ମୁଁ ବହୁତ ସହଜରେ ଭୁଲିଯିବି ବୋଲି ଭାବିଥିଲି, କିନ୍ତୁ ତାର ଛୋଟ ଛୋଟ ହସରେ ମୋ ଜୀବନର ସବୁ ଦୁଃଖ ପଳେଇଲା ଭଳିଆ ମୋତେ ଲାଗିଲା। ମୁଁ ଜାଣିଗଲି ଯେ ମୁଁ ତାକୁ ପାଇଗଲେ ସବୁ କିଛି ପାଇଯିବି। ଆଚ୍ଛା, ତୁ ଯାହା କରୁଛୁ କିଛି ଭୁଲ କରୁନୁ ତ? ମୁଁ ଜାଣିନି କି ମୁଁ ଭୁଲ କରୁଛି କି ଠିକ୍ କରୁଛି, କିନ୍ତୁ ଏତିକି ଜାଣିଛି ଯେ ଉପରବାଲା ମୋତେ ଗୋଟେ ଲାଷ୍ଟ ଚାନ୍ସ ଦେଇଛି, ଆଉ ସେ ଚାନ୍ସକୁ ମୁଁ ହାତ ଛଡ଼ା କରିବି ନାହିଁ। ଜୀବନ ସୁଧାରିବା ପାଇଁ ଗୋଟେ ଶେଷ ଚେଷ୍ଟା କଲେ କ୍ଷତି କ'ଣ? ଏଇଟା ତାହେଲେ ମୋର ଡ୍ରାମା ଷ୍ଟେଜ୍ ନାହିଁ, ଏଇଠି ଆକ୍ଟିଂ କରିବାକୁ ପଡ଼ିବ। ଡକ୍ଟର ଶୁଣେ ନା, ଆପଣ ଟିକେ ଅପେକ୍ଷା କରନ୍ତୁ, ସେ ଡିନ୍ଙ୍କ ସାଙ୍ଗରେ ରାଉଣ୍ଡରେ ଯାଇଛନ୍ତି। କ'ଣ ସାଇକେଲରେ ରାଉଣ୍ଡ ମାରିବା ପାଇଁ ଯାଇଛନ୍ତି? ମୁଁ ଏମିତି ମଜାରେ କହୁଥିଲି, ମ ତମେ ଏମିତି ଟିଙ୍ଗେଇ ଯାଉଛ କାହିଁକି? ତାଙ୍କୁ ମେଡିସିନ ଟାଇମ୍ରେ ଦେଇଦେବ, ଆଉ ହଁ, ଚେକଅପ୍ ପାଇଁ ନେଇଯିବ। ଆଜ୍ଞା ମ୍ୟାଡମ୍, ଠିକ୍ ଅଛି। ଆରେ ହାଇ ସିଷ୍ଟର, ଶୁଣ, ମୁଁ ଡିନ୍ଙ୍କୁ ତମ ବିଷୟରେ କହିଛି, ସେ ତମର ଗୋଟେ ଫର୍ମାଲ ଇଣ୍ଟରଭ୍ୟୁ ନେବେ, ତମେ ଏଠି ଅପେକ୍ଷା କର, ମୁଁ ତମକୁ ଡାକିଦେବି। ଶୁଣ, କ'ଣ ହେଲା? ତମେ ମୋତେ ଏତେ ବଡ଼ ଚାନ୍ସ ଦେଲ, ଥ୍ୟାଙ୍କ୍ସ। ଆରେ ଥ୍ୟାଙ୍କ୍ସ କ'ଣ କହୁଛ, କଥା କ'ଣ? ଆଜି ତମେ ସେଦିନ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛ। ନାଇଁ ନାଇଁ ମା, ତମର କିଛି ହବନି, ତମେ ଟିକେ ରୁହ, ମୁଁ ଆସୁଛି। ସୁମନ ଇଞ୍ଜେକ୍ସନ ପ୍ରିପେୟାର କର, ଠିକ ହେଇ ଯିବ। ଶାନ ଶାନ, ହଁ, ଗୁଡ୍ ଗର୍ଲ ନା ତମେ, ଗୁଡ୍ ଗର୍ଲ ନା, ଗୁଡ୍ ଗର୍ଲ। ଚେଷ୍ଟାଟା ହାତଟାକୁ ଧର। ଓକେ ଡକ୍ଟର। ଏତେ ଛୋଟ ଛୁଆଟା ଦିନକୁ ଚାରି ଚାରିଟା ଇଞ୍ଜେକ୍ସନ ନଉଛି, ପୁଣି ମାସେ ପରେ ତାର ଅପରେସନ ବି ହବ। ସାର୍ ନମସ୍କାର, ହାଇ, ଆମ ଶ୍ରୀଦେବୀ। ଶୁଣ, ଏକୁନି ଝିଅର ଫିଟ୍ସ ଅଛି, ଛୋଟ ପିଲାଙ୍କୁ ବାଧ୍ୟ କରି ଇଞ୍ଜେକ୍ସନ ଦିଆଯାଏନି, ଛୋଟ ପିଲାଙ୍କୁ ବୁଝେଇ ପାରିଲା ଭଳିଆ ଗୋଟେ ନର୍ସକୁ ଏଠି ରିକ୍ରୁଟ କର। ଓକେ ଓକେ ସାର୍। ଏକ୍ସଟେନ୍ସିଭ୍ କେୟାର ଇଜ୍ ଅଲୱେଜ୍ ଇମ୍ପୋର୍ଟାଣ୍ଟ, ୟୁ ନୋ। तूने मारी एंट्री यार दिल में बजी घंटी यार डंग। सर, ये हो जानी सही सिस्टर, सिस्टर श्रीदेवी, जहां का कथा मैं आपनों को होती ली। सर, से कौन को हो जानती? सर, ये हो जानी सही सिस्टर, जहां का कथा मैं आपनों को होती ली। कम टू माय रूम। ये कौन रूम को डाकिलेनी? ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ, ତମେ ଖାଲି ଯାଅ, ସେ ଗୋଟେ ଇଣ୍ଟରଭ୍ୟୁ ନେବେ, ଯାଅ। ମିସ୍ ଶ୍ରୀଦେବୀ, ଆକ୍ଚୁଆଲି ମୁଁ ଏ ସାର୍ଟିଫିକେଟ୍ରେ ବିଲିଭ୍ କରେ। ହଁ, ମୁଁ 2000 ଟଙ୍କା ଖର୍ଚ୍ଚ କରିଛି ୟା ପାଇଁ। ମାନେ? ହଁ, ମାନେ ମୁଁ କ'ଣ 2000 ଟଙ୍କା ଖର୍ଚ୍ଚ କରିଛି ୟା ପାଇଁ? ମୁଁ ହକ୍ ପାସ୍ କରିକି ଆଣିଛି ସାର୍। ୟୁ ଆର୍ ନଟ୍ ଓନ୍ଲି ଇଣ୍ଟେଲିଜେଣ୍ଟ ବଟ୍ ଭେରି ବ୍ୟୁଟିଫୁଲ୍। ତମେ ମୁଁ ସିଲେକ୍ଟ ତ ସାର୍? ମୁଁ ତମକୁ ଦେଖିନି ଜାଣିନି, ଏମିତି କେମିତି ସିଲେକ୍ଟ କରିଦେବି ଯେ? ଏଇଟା କ'ଣ ଦେଖିବ ବୋଲି କହିଲାଣି, ଦେଖିଦେଲେ ତ ଅସୁବିଧା ହେଇଯିବ। କାମ ଦାମ ସବୁ ଜାଣିଛ ତ? ଜାଣିଛି ମାନେ?
पूरा एक्सपर्ट सर। एक्सपीरियंस अच्छी ना? अपन चाह कहीं भी मुझसे या करीब। अच्छा। अपन चिंति कहीं भी मुझसे चिंति करीब। ओह। अपन जो भावरे कहीं भी सी भावरे मु करीब सर। हाँ। अच्छा, दे ही जानी चो। कौनो? माने माने इंजेक्शन। ये गोटे कथा मु दे भी जानी ची, आउ ने भी जानी ची। ଏଇଟା ନାଳୁ ଆଠାବେ ଏଠି ଚାକିରି କଲେ କେତେବେଳେ ମାଡ଼ି ବସିବ ପୈତୃକ ଇଜ୍ଜତ ବି ପଳେଇବ ନାଉ ଜଷ୍ଟ ଟେଲ୍ ମି ହୁ ଇନଭେଣ୍ଟେଡ୍ ଇନ୍ସୁଲିନ୍ ଆରେ ଆରେ ଆପଣ ଆପଣ ଏମିତି ଉଠି ପଡ଼ିଲେ ଯେ ଉଠିବିନି ତ ମୁଁ କ'ଣ କରିବି ଯେ ମୋର ଡ୍ରେସ୍ ମୋର ମେକଅପ୍ ମୋର ଏ ସାର୍ଟିଫିକେଟ୍ କ'ଣ ଯଥେଷ୍ଟ ନୁହେଁ ଯେ ଆପଣ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ଯଦି ଆପଣଙ୍କର ଏ ପ୍ରଶ୍ନ ମୋତେ ଚାକିରି ଦେବ ତାହେଲେ ମୋତେ ଦରକାର ନାହିଁ ଆପଣଙ୍କର ଚାକିରି ନୋ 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 ୟୁ ପ୍ଲିଜ୍ ବି ସିଟେଡ୍ ପ୍ଲିଜ୍ ବି ସିଟେଡ୍ ଦୟାକରି ବସ ବସ ୱେଲ୍ ମିସ୍ ଶ୍ରୀଦେବୀ ସପୋଜ୍ ସପୋଜ୍ ଗୋଟେ ପେସେଣ୍ଟ ହସ୍ପିଟାଲରେ ଆସି ଆଡମିଟ୍ ହେଇଛି ତ ତମେ ସେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କେମିତି କରିବ ଭଗିଆ ବହୁତ ରୋଲ୍ ଦେଖାଉଛି ରହରେ ପୁଅ ତୁ ଇଣ୍ଡିକେଟର ଯଦି ନ ମୋଡ଼ି ଦେଇଛି ମୋ ନା ସଞ୍ଜୁ ନୁହେଁ ଶୁଣ ରେ ଭଗିଆ ଏ ସଞ୍ଜୁର ଗୋଟେ ସିମ୍ପୁଲ ଫଣ୍ଡା ମଣି ତମେ ଠିକ ତ ଆମେ ଠିକ ଯଦି ଭୁଲରେ ଟିକେ କେଞ୍ଚ ଖାଇଲ କି କାନି ମାଇଲ ଆଉ ଏ ସଞ୍ଜୁର ମୁଣ୍ଡ ଟିଣ ହେଲା ତାହେଲେ ସଞ୍ଜୁ କୁଛ ବି କରେ ଦରକାର ପଡ଼ିଲେ ତୁମାରା ଇଣ୍ଡିକେଟର ବି ବଜା ଦେଗା ମିମିକ୍ରି ବି ଜାଣେ ସାର୍ ପେସେଣ୍ଟ ମାନେ ଆସିଲେ ଏମିତି ମଜା କଥା କହି ତାଙ୍କ ଏଣ୍ଟରଟେନମେଣ୍ଟ କରିବି ଓଃ ଓଃ ସିଟ୍ ୟୁ ନଟି ଗର୍ଲ ମୁଁ ତ ପୁରା ଡରି ଯାଇଥିଲି ଓକେ ମୁଁ ତୁମକୁ ଚିଲ୍ଡ୍ରେନ୍ସ ୱାର୍ଡକୁ ପଠାଇ ଦେଉଛି ସାର୍ ତମେ ତମେ ଡକ୍ଟର ସୁନେନାଙ୍କୁ ଫଲୋ କର କରିବି ସାର୍ ନିଶ୍ଚୟ କରିବି ସାର୍ ହେଲ୍ପତ କରିବି ସାର୍ ଓକେ ବେଶୀ ଟେମ୍ପରେଚର ଆସିଲେ ଏଇଟା ଦେବ ହେଲା ଯା ଓକେ ମ୍ୟାମ୍ ଡିନ୍ କ'ଣ କହିଲେ ସିଷ୍ଟର ଚିଲ୍ଡ୍ରେନ୍ସ ୱାର୍ଡରେ ଆପଏଣ୍ଟମେଣ୍ଟ ଦେଲେ ଆଉ ତମକୁ ଫଲୋ କରିବା ପାଇଁ କହିଲେ କଂଗ୍ରାଚୁଲେସନ୍ସ ସିଷ୍ଟର ରାସ୍ତାଘାଟ ଶୁଣସାନ ଏବେ ହିଁ ଆକୁ ଗୋଟେ ସଲିଡ୍ ପରଫର୍ମାନ୍ସ ଦେଖିବାକୁ ପଡ଼ିବ କ'ଣ ହେଲା ପେଟ୍ରୋଲ ସରିଗଲା ବୋଧେ ୱାଓ ଏମିତି ସୁନସାନ ରାସ୍ତାରେ ଚାଲିବାକୁ ମୋତେ ବହୁତ ଭଲ ଲାଗେ ଆଚ୍ଛା ତାହେଲେ ଚାଲ ଚାଲ ଆଚ୍ଛା ଡକ୍ଟର ମୁଁ ଯାହା ମାର୍କ କଲି ଏ ପ୍ରେମ ଫ୍ରେମ ଲଭ୍ ଫଭ୍ ତମକୁ ବହୁତ ଭଲ ଲାଗେ ବୋଧେ ସେଇ ଯେଉଁ ଫିଲ୍ମର ଲଭ୍ ସିନ୍ ତମେ କେତେ ମନ ଦେଇକି ଦେଖୁଥିଲ ପୁରା ପିଇ ଯାଉଥିଲ ଏଇ ଲଭ୍ ଫଭ୍ରେ ତମର ବହୁତ ଏକ୍ସପିରିଏନ୍ସ ଥିବ ତମେ ତମ ଲଭର୍କୁ ବହୁତ ଭଲ ପାଉଥିବ ନା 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 ସେ ଲଭ୍ ସଫ୍ ପାଇଁ ଟାଇମ୍ ହିଁ କେଉଁଠି ହେଲା ଦେଖୁନ ଦେଖ ରହରେ ମା ତୋ ଦିମାଗ ଠିକ କରିଦଉଛି ଏ ଭଗିଆଟା କିଏ ପୁରା ପାତି ଭଳିଆ ଦେଖାଉଛି ବିହେଭ୍ ୟୋର ସେଲ୍ଫ ମୋର ଆଙ୍କ ସାଙ୍ଗରେ ବାହାଘର ଫିକ୍ସ ହେଇସାରିଛି ଇ ମା ସରି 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 ପ୍ଲିଜ୍ ଖରାପ ଭାବିବନି ମୁଁ ଥଟ୍ଟା କରୁଥିଲି ଏତିକିରେ ଛାଡ଼ିଦେବି ବୋଲି ଭାବୁଛୁ ଆଗକୁ ଦେଖ ମୁଁ କ'ଣ କରୁଛି ଆଚ୍ଛା ଡକ୍ଟର ତମର କ'ଣ ଲଭ୍ ମ୍ୟାରେଜ୍ ହେଉଛି ନା ଆରେଞ୍ଜ ମ୍ୟାରେଜ୍ ଆଚ୍ଛା ଲଭ୍ ମ୍ୟାରେଜ୍ ହେଉନି ତ ତାହେଲେ ଚଳିବ ସେ ବି ଜଣେ ଡକ୍ଟର ମୋ ଡାଡି ମମି ତାଙ୍କୁ ପସନ୍ଦ କରିଛନ୍ତି ଆଉ ମୁଁ ବି ରାଜି ଅଛି ଇ ମା କ'ଣ କହୁଛ ତମ ଡାଡି ମମି ରାଜି ହେଇଗଲେ ବୋଲି ତମେ ବି ରାଜି ହେଇଗଲ ଘରେ ଝିଅ ତୋ ବ୍ରେନ୍ ୱାଶ୍ କେମିତି କରୁଛି ଖାଲି ଦେଖୁଥା ଡକ୍ଟର ଶୁଣ ପ୍ଲିଜ୍ ଥରେ ଖାଲି ତା ଫଟୋକୁ ଦେଖିଲ ଦେଖ ତା ଫେସ୍ଟାକୁ ଦେଖ ଆଉ ତମ ଫେସ୍ଟାକୁ ଦେଖ ସିଏ ସିଏ ପୁରା ରାଇ ମୋହନ ଭଳିଆ ଦେଖାଯାଉଛି ଆଉ ତମେ ପୁରା ଫିଲ୍ମର ହିରୋଇନ୍ ତମେ ନା ଗୋଟେ କାମ କର ତମେ ନା ଗୋଟେ ଆକ୍ଟର ସାଙ୍ଗରେ ସେଟିଂ କର ତମର ପୁରା ଫିଟିଂ ହବ କ'ଣ ହେଲା ଆକ୍ଟର ନାଇଁ ମାନେ ଏମିତି ସାଧା ସିଧା ଆକ୍ଟର ନାହିଁ ପୁରା ଫଟୋ ହିରୋ ମୁଁ ବୁଝିପାରୁନି କାହିଁକି ତମକୁ ଇଏ ପସନ୍ଦ ଆସୁନାହାନ୍ତି ଆଇ ମିନ୍ ପ୍ରୋବ୍ଲେମ୍ କ'ଣ ଅଛି ହାଇଟ୍ ଅଛି ଦେଖିବାକୁ ହ୍ୟାଣ୍ଡସମ୍ ଅଛନ୍ତି ରୀତିମତ ଗୋଟେ ହିରୋ ଭଳି ଦେଖାଯାଉଛନ୍ତି
ଯାହାକୁ ଯିଏ ରସେ କିଆ ଫୁଲ ପରି ବାସେ, ତମକୁ ସିଏ ରସିଛି ଆଉ ବାସୁଛି, ମତେ ତ ପାଟରେ ପୋକ ଭଳିଆ ଗନ୍ଧଉଛି। ତମେ ତାକୁ ରିଜେକ୍ଟ କଲ। ମୁଁ ତମକୁ ନିଜର ଭାବି ମୋ ବୁଡ୍ ବି ହଜବେଣ୍ଡଙ୍କ ଫଟୋ ଦେଖେଇଲି, ସେଟା ହିଁ ମୋର ଭୁଲ ହେଇଗଲା। ଦେଖ ସିଷ୍ଟର, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ମତେ କୁହ ଇଏ ମୋ ଲାଇଫ୍ ପାର୍ଟନର ହେଲେ ଭଲ ହବ ନା ନାଇଁ? ତମେ ଯେତେ ଥର ପଚାର ମୁଁ ଗୋଟିଏ କଥା ହିଁ କହିବି, ୟା ସାଙ୍ଗରେ ତମର ନା ସେଟିଂ ହବ ନା ଫିଟିଂ ହବ। ଆଇ ହେଟ୍ ୟୁ ସିଷ୍ଟର, ଆଇ ହେଟ୍ ୟୁ। But I love you, doctor. I love you. ଝିଅମାନଙ୍କୁ କନ୍ଭିନ୍ସ କରିବା ବହୁତ କଷ୍ଟ, କିନ୍ତୁ କନ୍ଫ୍ୟୁଜ୍ କରିବା ବହୁତ ଇଜି। ଲଭ୍ ୟୁ ହ୍ୱିସେଲ୍।